ଯୋଗରେ ଯୋଗ କ୍ରିୟା କରିବା ପାଇଁ ଯୋଗ ସହିତ ଶୋଧନ କ୍ରିୟାର ସବୁଠାରୁ ବଡ଼ ଆବଶ୍ୟକତା ରହିଛି। ତେଣୁ ଆମେ ଶୋଧନ କ୍ରିୟା ଭିତରେ ଆଜି ଆମେ ବମନ ଧୋତି ଭିତରେ ଶିଖିବା। ଆମେ ସିଧା ଠିଆ ହେବା, ଠିଆ ହୋଇ ପୁରା ପେଟ ଉଷୁମ ପାଣି ପିଇଦେବା। ଯେତେ ପର୍ଯ୍ୟନ୍ତ ବାନ୍ତି ହେବାକୁ ଇଚ୍ଛା ନ ହେଇଛି ସେ ପର୍ଯ୍ୟନ୍ତ ପିଇବା। ତାପରେ ଅଣ୍ଟା ପର୍ଯ୍ୟନ୍ତ ନଇ ଦୁଇ ହାତ ଜିଭର ଶେଷ ପର୍ଯ୍ୟନ୍ତ ପୂରେଇ ତାହାରି ଉପରେ ଚାପ ଦେବା। ତାପରେ ଧୀରେ ଧୀରେ ପାଣି ବାହାରକୁ ବାହାରି ଆସିବ। ଯେ ପର୍ଯ୍ୟନ୍ତ ପାଣି ପୁରା ପେଟରୁ ନ ସରିଛି ସେ ପର୍ଯ୍ୟନ୍ତ ଆମେ ବାରମ୍ବାର ବାହାରି କରୁଥିବା ଏବଂ ଏହାଦ୍ୱାରା ଆଉ ବମନ ଧୋତି କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ ଆମେ ଦଣ୍ଡ ଧୋତି କରିବା ଦରକାର। ଦଣ୍ଡ ଧୋତି କରିବା ଦ୍ୱାରା ପେଟରୁ ସମସ୍ତ ପ୍ରକାର ଅଦରକାରୀ ଜିନିଷ ବାହାରି ଆସେ। ଏହାର ଲାଭରେ ଏହାଦ୍ୱାରା ଆମାଶୟରେ ସ୍ଥିତ କଫ ପିତ୍ତ ଏବଂ ହଜମ ହେବା ହୋଇନଥିବା ଅନ୍ନ ଆଦି ବାହାରକୁ ବାହାରିଯାଏ। ଯେଉଁମାନଙ୍କର କଫ ରୋଗ, ଶ୍ୱାସ, ଦମା ଏବଂ ଅମ୍ଳପିତ୍ତ ରହିଛି ସେମାନେ ଏହି କଫ ରୋଗ, ଶ୍ୱାସ ପାଇଁ ସେମାନଙ୍କର ଏହି କ୍ରିୟା କରିବା ଉଚିତ। ଜ୍ୱରରେ ମଧ୍ୟ ବମନ ଧୋତି କଲେ ତାର ବହୁତ ଲାଭ ମିଳିଥାଏ। ସତର୍କତା ଦୃଷ୍ଟିରୁ ଆମେ